ଜୟ ଗୁରୁଦେବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଦୀର୍ଘ 40 ବର୍ଷ ପୂର୍ତ୍ତି ଅବସରରେ ଏଇ ଯେଉଁ ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡାଙ୍କ ଉଦ୍ୟମରେ ଯେଉଁ ସ୍କୁଲଟି ପରିଚାଳିତ ହେଇ ଆସୁଥିଲା ଆଉ ହେଇ ଆସିଛି ମଧ୍ୟ, ସେ ସ୍କୁଲର ଐତିହ୍ୟ ବହୁ ଦୁରୂହ ବ୍ୟାପାର, ଯାହାକି ଭଗବାନ ଜଗତର ନାଥ ଜଗନ୍ନାଥ ତାଙ୍କ ଉପରେ ଏଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି, ଯାହାକି ସେ ଏଭଳି ଯେ ସୁପ୍ତ ଯେ ଅନୁଷ୍ଠାନକୁ ଜୀବନ୍ତ କରିବାରେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହେଇଛନ୍ତି ବୋଲି ମୁଁ ଅନୁଭବ କରିଛି। ଏ ସ୍କୁଲର ସଂସ୍କୃତ ଶିକ୍ଷକ ଭାବରେ ମୋର ଯେଉଁ ଅନୁଭୂତି, ସେଇ ଅନୁଭୂତିରୁ ମୁଁ ଯାହା ବିଚାର ବିବେଚନାର ସହିତ ସିଦ୍ଧାନ୍ତରେ ଉପନୀତ ହେଇଛି, ଯାହାକି ସେ ନିଜେ ଜଣେ ବ୍ୟକ୍ତି, ଏଭଳି ବ୍ୟକ୍ତି ଯାହାକି ଭଗବାନଙ୍କର ଅନୁଗ୍ରହର ପାତ୍ର ଭାବରେ ନିଜକୁ ସଜାଡ଼ି ଏ ଜୀବନ୍ତ କରିପାରିଛନ୍ତି ଏଇ ଯେଉଁ ଅନୁଷ୍ଠାନକୁ। ତ ଏଇ ଅନ୍ୟ ଅନୁଷ୍ଠାନ ଯେ କି ସାରା ଓଡ଼ିଶାର ଅନୁଷ୍ଠାନମାନଙ୍କ ମଧ୍ୟରେ ଯେଉଁ ପିଲାମାନେ ଗଢ଼ିଛନ୍ତି, ଯେଉଁ ଶିକ୍ଷକମାନେ, ଅନ୍ୟ ଶିକ୍ଷକମାନେ, ଏସବୁଥିରୁ ବାଦ ଦେଇ ଆମର ଏଇ ଯେଉଁ ଶିକ୍ଷକ ସମାଜ, ଆମେ ଆମର ଶିକ୍ଷକ ସମୁଦାୟ ତଥା ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ଯେଉଁ ଜିନିଷ କରାଯାଇଛି, ତାହା ଯେ ଏଭଳି ଭାବରେ ସୂଚେଇଛି ଯେ ସମଗ୍ର ଓଡ଼ିଶାକୁ ଯୋଗେଇଛି ଇନ୍ଧନ, ଯାହାକି ଯେ ସମସ୍ତେ ଜାଣିବା ଦରକାର ଯେ କି ଅନୁଷ୍ଠାନ କିଭଳି କରାଯାଏ। ତେଣୁ ଯେ ଅନୁଷ୍ଠାନ କରିବା ପାଇଁ ହେଲେ ନିଜକୁ ଜିରୋ ମନେକରି ହିରୋ କରିବାକୁ ଯାଇ ଯେ ଏଇ ଯେଉଁ ଜୀବନ୍ତ କରିବା ଯେଉଁ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନକୁ, ଏଭଳି ଭୂମିକା ଆମ ଯେ ବିନୋଦ ବିହାରୀ ପଣ୍ଡାଙ୍କର ସେଇଭଳି ଭାବରେ କ୍ଷମତା ରହିଆସିଛି, ଯାହାକି ସେଇ କ୍ଷମତା ବଳରେ ସେ ଅନୁଷ୍ଠାନକୁ ସୁନ୍ଦର କରିପାରିଛନ୍ତି। ସରସ ସୁନ୍ଦର କରି ଗଢ଼ି ଯେ ଯେଉଁ ପିଲାମାନଙ୍କୁ ଯେ ଗଢ଼ିଛନ୍ତି ବା ଆମମାନଙ୍କ ସହାୟତାରେ ସେ ଗଢ଼େଇଛନ୍ତି, ସେ ପିଲାମାନେ ସମସ୍ତେ ଉଦ୍ୟମତା ଉଦ୍ୟମର ସହିତ ସମସ୍ତେ ଆସି ଉପଗତ ପୂର୍ବକ ଯେ ସମସ୍ତେ ଏଇ ଅନୁଷ୍ଠାନକୁ ଯେ ସହଜ ସାହାଯ୍ୟ ସହଯୋଗ ସବୁଦିନେ କରିଆସୁଛନ୍ତି ଏବଂ ଏଇ ଅନୁଷ୍ଠାନକୁ ଜୀବନ୍ତ କରି ଗଢ଼ି ତୋଳିବାରେ ସେମାନଙ୍କର ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିବା ଯେ ଯାହା ଜଣାଯାଏ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ଯେ ଧନ୍ୟବାଦର ଜିନିଷ। ସମସ୍ତେ ୟାକୁ ଯେ ହୃଦୟଙ୍ଗମ କରିବା ଦରକାର ଏବଂ ସବୁ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଏଥିରୁ ଯେ ଶିକ୍ଷା ନେବା ଦରକାର ଯେ କି ଇଏ ଶିକ୍ଷାନୁଷ୍ଠାନଟି କିଭଳି ଭାବରେ ଯେ ଗଢ଼ିଛି, ଗଢ଼ାଯାଇଛି, ଆଉ ଏ ଶିକ୍ଷା ଶିକ୍ଷକମାନଙ୍କ ଶିକ୍ଷକମାନଙ୍କର କିଭଳି ଭାବରେ ଏ ପ୍ରତି, ଏଇ ଅନୁଷ୍ଠାନ ପ୍ରତି ଯେ ସମ୍ମାନ ରହିଛି ବା ଅବଦାନ ରହିଛି ବା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ମାଧ୍ୟମରେ ଯେ କିଭଳି ଭାବରେ ଏଇ ଶିକ୍ଷକମାନେ ଏ ଅନୁଷ୍ଠାନକୁ ଯେ ସାହାଯ୍ୟ ସହଯୋଗ କରି ନିଜର ଅବଦାନ ପୂର୍ବକ ଏ ଅନୁଷ୍ଠାନଟିକୁ ଗଢ଼ି ପାରିଛନ୍ତି। ଏଇଭଳି ଭାବରେ ସମସ୍ତେ, ସବୁ ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ, ସାରା ଭାରତର ଶିକ୍ଷକ ମଧ୍ୟ ଯେ ବୁଝିବା ଦରକାର, ଜାଣିବା ଦରକାର, ଶିକ୍ଷା ଅନୁଭୂତିରେ ନେବା ଦରକାର ଯେ କି କିଭଳି ଶିକ୍ଷାନୁଷ୍ଠାନ ଗଢ଼ାଯାଏ। ଏଇଭଳି ଭାବରେ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନର ଯେଉଁ ପିଲାମାନେ ଆମର, ଏ ପିଲାମାନଙ୍କୁ ବହୁ ଧନ୍ୟବାଦ, ବହୁ ବହୁ ଧନ୍ୟବାଦ ଯେ ମୁଁ ଅନ୍ତରର ସହିତ ସେମାନଙ୍କୁ ଧନ୍ୟବାଦ ଦେଉଛି, ଯାହାକି ପିଲାମାନେ ଆମର ଯେ ଏପର୍ଯ୍ୟନ୍ତ ମଧ୍ୟ ଯେ ଚାଲି ଆସିଛନ୍ତି, ସବୁବେଳେ ଆସୁଛନ୍ତି ଆଉ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନକୁ କିଭଳି ଭାବରେ ଆଗକୁ ଆଗକୁ ନେବେ, ସେଭଳି ଭାବରେ ନିଜର ମନୋବୃତ୍ତି, ନିଜର କାୟ ମନୋବାକ୍ୟରେ ଯେଉଁ ଅବଦାନ, ସେ ଅବଦାନକୁ ଧନ୍ୟବାଦ ଦେଇ ମୁଁ ମୋର ଆଜିର ଏଇ ଅନୁଷ୍ଠାନକୁ ଯେ ମୁଁ ତ ଜଣେ ରିଟାୟାର୍ଡ଼ ପର୍ସନ୍, ତେଣୁ ତଥାପି ମୋର ଏଇ ଅନୁଷ୍ଠାନ ପ୍ରତି ଏଭଳି ଭାବରେ ସ୍ନେହ ଶ୍ରଦ୍ଧା ରହିଛି, ଯାହାଦ୍ୱାରା କି ପିଲାମାନେ ଆଜି ଡାକିଲେ ମୁଁ ଆସି ପହଞ୍ଚିଛି ଏବଂ ସେମାନଙ୍କ ପ୍ରତି ଯେ ମୁଁ ସହଯୋଗ, ମୋ ସହଯୋଗ ରଖିଛି। ତେଣୁ ଏଇ ପିଲାମାନଙ୍କର ଏଇଭଳି ଭାବରେ ସହାନୁଭୂତି ସବୁବେଳେ ଦିନ ପାଇଁ ରହିଥାଉ ଯେ ଭଗବାନ ସେମାନଙ୍କର ଯେ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଯାହାଦ୍ୱାରା କି ଏ ଅନୁଷ୍ଠାନ ସେଇଭଳି ଭାବରେ ଆଗକୁ ଆଗକୁ ମାଡ଼ି ଚାଲୁ।